ଆମେ କଟକ ଭୁବନେଶ୍ୱରରେ ଯଦି ଘଣ୍ଟାଡ଼େ ଭୁଲିଯାଅ ହଉ ଭାବିଦିଅ ଘଣ୍ଟାଡ଼େ ଆଗ ନାଇନି ପଳେଇ ହେଲେ ସବୁ ପୁରା ଚିତ୍କାର ଛାଡ଼ି ଲାଇନ୍ କ'ଣ ପଳେଇଲା ପାଣି ନାହିଁ କେମିତି ସଫା କରିବି କେମିତି ବାସନ ମାଜିବି କେମିତି ଲୁଗା କାଚିବି ବନ୍ଧ ତ ନାହିଁ କୁଆଡ଼େ ଆକା ଯିବି ଏତେ ଗୁରାଳି ଭାବନ୍ତୁ ଯୋଡ଼ି ପିଇବାକୁ ଆକା ପାଣି ନଥିବ ସେଇଠି କ'ଣ କରିବ ହଁ ଏବେ ଆପଣ କହିବେ କି ବେଶୀ ଗୋଟେ ଚାନ୍ଦିନୀ ସରକାର ପରା ଆମର ବସୁଧା ଯୋଜନା କରିଛନ୍ତି ପାଣିରେ ଭସେଇକି ବନ୍ୟା କରିଦେବେ ଗୋଟେ ଗୋଟେ ଏଡେ ଟାଙ୍କି ବନେଇଛନ୍ତି ମୋର ଭଳିଆ 100 ଜଣ ଆକା ଛିଡ଼ା ହେବେ ଯଦି ସେ ପାଣିରେ ବୁଡ଼ିକି ମରିଯିବେ ଆହୁରି ପାଣି ଭାରି ନେଲା ଗଲା ପାଣି ଏଇଟା ଡାଇଲଗ ଏଇଟା ଡାଇଲଗ ସବୁ ଯୋଜନା ପଛରେ ବଡ଼ ବଡ଼ କାହାଣୀ ସେ ଯୋଜନାରେ ନାଟକ ପାଉଡର ଅଧିକା ମାନେ ଯୋଜନାର ନାଁ ଯେତିକି ବଡ଼ ହେଇଥିବ କାମ ଯଦି ସେତିକି ବଡ଼ ହେଇଥାନ୍ତା ନା ଆଜି ଚାନ୍ଦିନୀ ଏଇଠି ଛିଡ଼ା ହେଇକି ଗୁରାଳି ବିଲୁବୁଲୁ ଛାଡ଼ିନଥାନ୍ତା ଭୁଲ କହିଲି ଠିକ୍ ଅଛି ଚାଲନ୍ତୁ ଗୋଟେ ଜାଗା ନେଇଯାଉଛି କଳାହାଣ୍ଡିର ଧର୍ମଗଡ଼ ବ୍ଲକର ଖେରାଗୁଡ଼ା ଗାଁ ମାତ୍ର ଏଇ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇ ଗାଁରେ ଆଜ୍ଞା ବସୁଧା ଯୋଜନାଟା କାର୍ଯ୍ୟକାରୀ ହେଇଛି ହେଲେ କାଗଜପତ୍ରରେ ବା ଦେଖନ୍ତୁ କିଏ ଆକା ଗୋଟେ ମୂର୍ଖ ନକଡ଼େ ବି କହିଦେବ ଯେ ଯୋଉ ପାଣି ପାଇପ୍ ଯିବାର ରାସ୍ତାଟା ଖୋଳା ହବ ତାଇଁରେ ପୁଣି ବାଲି ପଡ଼ିବ ତାଇଁରେ ପାଇପ୍ ଯିବ ତାପରେ ପୁଣି ବାଲି ପଡ଼ିବ ତାପରେ ମାଟି ପଡ଼ିବ ଯଦି ଏତା ନହେଲା ତାହେଲେ ତା ଉପରେ ଯିଏ ଚଢ଼ିଯିବ କି କୁଦି ପକେଇବ ସେଇଟା ହେଲା ଫାଟିଯିବ ପାଣିଟା ପୁଣି ନଷ୍ଟ ହେଇଗଲା ହେଲେ ସେଇଟା ମୁଁ ଯେମିତି ଭାବିପାରୁଛି ଇଞ୍ଜିନିୟର ମାନେ ଆଉ ଯୋଉମାନେ କାମ କରୁଛନ୍ତି ସେମାନେ ଆହୁରି ଟିକେ ବେଶୀ ଭଲ ଭାବିବା କଥା ହେଲେ ସେମାନେ କେମିତିଆ କାମ କରୁଛନ୍ତି ଦେଖନ୍ତୁ ଏ ବାପା ମତେ ଲାଗୁଛି ଏଇଠୁ ଆମେ ଜଷ୍ଟ ଟିକେ ୟୁଟର୍ଣ୍ଣ ମାରିକି ଲେବୁଲ କ୍ରସିଂ ପ୍ରାସ୍ କରିଦେଇଛନ୍ତି ଏପଟେ କେନାଲ ବୋଧେ ଅଲଗା ଅଛି ବର୍ଷା ପାଣି ଯିବ ଭାଇରେ ମାନିଗଲି ଏ ତମକୁ ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ ଆର୍ ସେ ଠିକାଦାର ଯିନ୍ ନିମ୍ନ ମାତ୍ରେ କାମ କରୁଛି ଆରୁ ଆମେ ଶୁଣିବାକୁ ପାଉଛୁ ଯେ 1,53,00,000 ଟଙ୍କାର କାମ ହେଉଛି ଆଜ୍ଞା ସେଟା ସେଇଟାକେ ପୁରା ନିମ୍ନ ମାପରେ କାମ ହେଉଛି ଆର୍ ଘର ଘରକେ ନେଇକି ଯିନ୍ ଯୋଉଛି ଛୋଟିଆ ଛୋଟିଆ ପାଇପ୍ ଦେଉଛ 10 ଫୁଟ୍ 15 ଫୁଟ୍ ନାଇଁ ହେଉଛେ ସେଟାକେ ଯଦି ଅଧିକା ଟିକେ ମାଗିଲେ ଆଜ୍ଞା ସେଟା ପଇସା ଦିଅ ବୋଲୁଛ ଆଜ୍ଞା ସେ ଠିକାଦାର ତାର ମୁକ୍ସିମାନେ ମାଗୁଛ ପଇସା ଆର୍ ତେନେ ବି ଦିଆହେଇଛେ କିନ୍ ଜାଗାନେ 500 କିନ୍ ଦେନେ ମୋ ମାତ୍ରି ହେଇଛି ନା ଆଜ୍ଞା ପୁରା ନେଇକି 6-2 ଫୁଟ୍ 3 ଫୁଟ୍ ପଡ଼ବା ଜାଗାନେ 1 ଫୁଟ୍ ନାଇଁ କିଣିଲେ 2 ହାତ କିଣିଲେ ହାତେ କିନ୍ତି କରିଦେଇଛେ ନା ଆଜ୍ଞା ଗୋଟେ 53,00,000 ମୋ ମୁଣ୍ଡର ତୋତା ଉଡ଼ିଗଲା ମା ଗୋ ଏତେ ଟଙ୍କା ଆକା ସେଇଠି ଖର୍ଚ୍ଚ ହେଇଛି ଆଉ ଏ ଯୋଉ ନାଳ ମୋତେ ଡାକିଲନି ମୁଁ ମାଗଣାରେ ଖୋଳି ଦେଇଥାନ୍ତି ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ସେ ଗାଁର ଲୋକମାନେ କହୁଛନ୍ତି ଏ ଯୋଉ ପାଣି ପାଇପ୍ ଯୋଉ ଦୁଆର ମୋର ସବୁ ସପ୍ଲାଏ ପାଣି ଯାଉଛି ମାତ୍ର ସେଇଟା ପାଇଁ ବି ଠିକାଦାର ମାନେ ସେ ଲୋକମାନଙ୍କୁ ଟଙ୍କା ମାଗୁଛନ୍ତି ଯେ ଟଙ୍କା ଦିଅ ଆଉ ହାତ 2 ହାତ ହେଲେ ତମ ଘରକୁ ନବ କି ପାର୍ଲରେ ଭାଇ ମୁଁ କହୁଛି ସେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ ଆମ ଗାଁରେ ବସୁଧା ଯୋଜନାର ଯେଉଁ କାମ ଚାଲିଛି ସାର୍ ସେଇଟା ପ୍ରଥମରୁ ଶେଷ ପର୍ଯ୍ୟାୟ ହେଇଗଲା ନିମ୍ନ ଧରଣର କାମ ଚାଲିଛି ଯେନ୍ ପାଇପ୍ ଏଗ୍ରିମେଣ୍ଟ ମୁତାବକ ସେ ପାଇପ୍ ଲଗାଇବାର କଥା ପୁରା ଲୋକାଲ ପାଇପ୍ ଲାଗିଛି ଆଉ ଯେନ୍ ପାଇପ୍ ପୋଦବାର କଥା 1 ମିଟର ଭିତରେ ପୋଦବାର କଥା ସେଟା ଗୋଟେ ଫୁଟ୍ ବି ନେଇ ଖୋଲା ହେଲା ତାପରେ ସେନ ଖୋଲି ସାରିଲା ପରେ ବାଲି ଦିଗରେ ତାପରେ ପାଇପ୍ ତାପରେ ବାଲି ଦିଗରେ ମାଟି ପୋଦବାର କଥା ଆଉ ଯେନ୍ ଯେଇ ପାଇପ୍ଟା ଦିଆହେଇଛେ ସେଟା କଂକ୍ରିଟ୍ ରାସ୍ତାକେ ଫଟେଇ କରି ସେଟା ଦିଆହେଉଛେ ତମ ଯେନ୍ ମନ ହିସାବରେ ଯେତେ ଦୂରକେ କାମ କର ନେବ ପାଣି ପକାଇବାର ପାଇଁ ବୋଲେ ସେତେ ଦୂର ପର୍ଯ୍ୟନ୍ତ ନେବୁ ନାହିଁ ଯଦି ଚ ନେବ ବୋଲେ ପଇସା ଦେବାକେ ବାଧ୍ୟ ହେବ ଲୋକମାନେ ଡେଲି ଡେଲି ଆସି ଏ ଛକରୁ ସେ ଛକ ସେ ଛକରୁ ସେ ଛକ ଖାଲି ଏମିତି ଗିରି ଗିରି ଚକର କାଟିବେ ପାଣି ଯିବ ମିଳିବନି ହେଲା ନା
ହେଇଡି ସବ କଲେକ୍ଟର ସାର କିଣ କହିଲେଣି ଶୁଣନ୍ତୁ ଯୋଉ ପତ୍ରଟା ମୁଁ ପାଇଛି ଆଉ ଜେଇଙ୍କୁ କଣ୍ଟ୍ରାକ୍ଟରକୁ କାଲି ନେଇକି ଯିବି ସାଇଟ୍ରେ ଯାହା ବି ଆପଣଙ୍କର ମାନେ ଡିସାପଏଣ୍ଟମେଣ୍ଟ ଯାହା ବି ଅଛି ଆପଣଙ୍କୁ ସେଇ ଆକର୍ଡିଂ ଟୁ ଦ୍ୟାଟ୍ ଆମେ ଆକ୍ସନ୍ ନେବା ଆଉ ଭଲରେ କାମ କରାହବ ସାର୍ ଆଜ୍ଞା ଆପଣ ଏତେ କଥା କହିଲେ ସବୁ ଆଜ୍ଞା ଶୁଣିଲି ହେଲେ ପ୍ରାକ୍ଟିକାଲରେ ମୁଁ ଅବସ୍ଥାଟା ବି ଦେଖିଲି ଲୋକମାନଙ୍କ କଥା କ'ଣ ମୁଁ ସମସ୍ତଙ୍କୁ ଆକା ଶୁଣେଇଲି ଏବେ ଯଦି ଆପଣ ସେମାନଙ୍କର କଥା ଆକା ଶୁଣିବେନି କିଛି ଯୋଜନା ଫୋଜନା ନାହିଁ କିଛି ରୁଲ୍ ରେଗୁଲେସନ୍ ନାହିଁ ଡାଇରେକ୍ଟ ଲୋକମାନେ ଆନ୍ଦୋଳନକୁ ଓହ୍ଲେଇବେ ସେତେବେଳେ ଆପଣ ମୋ ଦୋଷ ଆଜ୍ଞା ଦେବେନି ମୁଁ କ'ଣ ସେଠି ଥିବି ନା କ'ଣ ସେ ଲୋକମାନଙ୍କୁ ସମ୍ଭାଳିବା ଦାୟିତ୍ୱ ଆପଣଙ୍କର ହେଇଯିବ ଯେ ପରିସ୍ଥିତି ଅସମ୍ଭାଳ ହବା ଆଗରୁ ମାତ୍ର ଆପଣ ଯାଇକି ସେଇଠି ଯେମିତି କାମ ହବା କଥା ଲୋକ ଯେମିତି ପାଣି ପିଇବାକୁ ପାଇବେ ସୁବିଧା ହେଇଯିବ ଯେଉଁ ବସୁଧା ଯୋଜନାଟା ସଫଳ ହେଇଯିବ ସେଇ ବାବଦରେ ଟିକେ ଚେଷ୍ଟା କଲେ ଚାନ୍ଦିନୀ ବହୁତ ଚିର ଉପକୃତ ହେଇକି ରହିବ ଆପଣମାନଙ୍କ ପାଖରେ।